ଆପଣଙ୍କୁ ସବୁବେଳେ ଆମେ ଦେଖାଉଛୁ ଯେ କେଉଁଭଳି ଭାବରେ ଦର୍ଶକମାନଙ୍କୁ ମଧ୍ୟ ଦେଖାଇଛୁ ରାଜଧାନୀ ରାଜରାସ୍ତାରେ ଲୋୟର ପିଏମ୍ଜିରେ ଶିକ୍ଷକମାନେ ବାରମ୍ବାର ଆସି ଆନ୍ଦୋଳନ କରିଛନ୍ତି, କିନ୍ତୁ ବଡ଼ କ୍ଷୋଭର ବିଡ଼ମ୍ବନାର ବିଷୟ ଯେ ମୁଖ୍ୟମନ୍ତ୍ରୀ 2022 ଅକ୍ଟୋବର 15 ତାରିଖରେ ଯେଉଁ କଥା ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଶିକ୍ଷକମାନଙ୍କୁ ଏବଂ ସବୁ ବିଭାଗର ସବୁ ବର୍ଗର ଲୋକମାନଙ୍କୁ ନିଯୁକ୍ତି ପ୍ରଥା ଯେଉଁ ରହିଛି ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାରୁ ସେମାନଙ୍କୁ ହଟାଇବେ, କିନ୍ତୁ ବଡ଼ ଦୁଃଖର ବିଷୟ ସେମାନଙ୍କୁ 6 ମାସ 7 ମାସ ପୁରିଗଲେ ବି ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଏପର୍ଯ୍ୟନ୍ତ ଉଚ୍ଛେଦ କରାଯାଇନାହିଁ, ଯାହାଫଳରେ ବର୍ତ୍ତମାନ 40 ଡିଗ୍ରୀ ଖରାରେ ବର୍ତ୍ତମାନ ରାଜଧାନୀ ରାଜରାସ୍ତାରେ ସେ ଶିକ୍ଷକମାନେ ଆସି ଆନ୍ଦୋଳନ କରୁଛନ୍ତି ଏବଂ ବାରମ୍ବାର ସେହି ପ୍ରସଙ୍ଗ ଉଠାଉଛନ୍ତି ଯଦି ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନ ଏବଂ ଦୀପାବଳି ଭେଟି ଲୋକମାନଙ୍କୁ ବା ଶିକ୍ଷକମାନଙ୍କୁ ଦେଲେ ଏବଂ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କୁ ଦେଲେ, ଯେଉଁଠି ହାଇସ୍କୁଲ ଶିକ୍ଷକମାନଙ୍କୁ ନିଯୁକ୍ତି ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାରୁ ସେମାନେ ଉଠିଛନ୍ତି, ତାହେଲେ କାହିଁକି ଏଇ ଯେଉଁ ଆବୋଲିସ୍ ପ୍ରଥା ବା ଚୁକ୍ତିଭିତ୍ତିକ ପ୍ରଥା ଏମାନଙ୍କ ପାଇଁ ଲାଗୁ ହେଉନାହିଁ ବା ଚୁକ୍ତିଭିତ୍ତିକ ପ୍ରଥା ଆଙ୍କଠୁ ଉଠୁନାହିଁ, ତାକୁ ନେଇକି ବର୍ତ୍ତମାନ ଅଧିକ ଆଲୋଚନା କରିବା ଆମ ସହିତ ଶିକ୍ଷକମାନେ ଅଛନ୍ତି। ସାର୍, ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭେଟିଦେଲେ 2022 ଅକ୍ଟୋବର 15 ଜନ୍ମଦିନ ଆଉ ଦୀପାବଳି ଦୁଇଟି ଭେଟି, ତାହେଲେ ଆପଣମାନେ ସେଥିରୁ କାହିଁକି ବଞ୍ଚିତ? ବଡ଼ ଦୁଃଖର କଥା, ଏ ଯେଉଁ ରାଜ୍ୟ ସରକାର ଯେଉଁ ଶିକ୍ଷକମାନଙ୍କ ପାଇଁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ରାଜ୍ୟ ସରକାର, ମାନେ ନିଜେ ଆଜି ଚିନ୍ତା କରିବା ଦରକାର। ଯଦି ଆଜି ସେ ଚିଫ୍ ମିନିଷ୍ଟର ଗାଦିରେ ବସିଛନ୍ତି, ଜଣେ ପ୍ରାଥମିକ ଶିକ୍ଷକଙ୍କର ତା ପଛରେ ଜଣେ ପ୍ରାଥମିକ ଶିକ୍ଷକଙ୍କର ଅବଦାନ ଅଛି। ଆଜି ଯଦି ଏଇ ଯେଉଁ ଶିକ୍ଷା ଭାରତ ଓଡ଼ିଶାରେ ଯଦି ସରକାର ଆଜି ଚାଲିଛି, ବ୍ୟବସ୍ଥା ଚାଲିଛି କେବଳ ପ୍ରାଥମିକ ଶିକ୍ଷକ ପାଇଁ ହିଁ ଚାଲିଛି, କିନ୍ତୁ ବଡ଼ ଦୁଃଖର କଥା ଏ ଯେଉଁ ଅକ୍ଟୋବର ଆମର ସେପ୍ଟେମ୍ବର 11, 12, 13, 14 3 ଦିନ ପର୍ଯ୍ୟନ୍ତ ଯେଉଁ ରାଲି ଚାଲିଥିଲା, ସେ ରାଲିରେ ଆମେ ଆମର ଯେଉଁ 57ଟା ଡିପାର୍ଟମେଣ୍ଟ 57,000 ଶିକ୍ଷକ ସାଙ୍ଗରେ ଆମେ ମଧ୍ୟ ଯୋଗ ଦେଇଥିଲୁ। ଆମକୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା ଯେ ତୁମର ମଧ୍ୟ କଣ୍ଟା ଚଳ ଉଚ୍ଛେଦ ହେବ, ଆମକୁ ବାରମ୍ବାର ପ୍ରତିଶ୍ରୁତି ମିଳିଥିଲା କଣ୍ଟା ଚଳ ଉଚ୍ଛେଦ ହେବ, କିନ୍ତୁ ଯେତେବେଳେ ଆମର ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଭେଟି ସର୍ବଦେ ପ୍ରଦାନ କଲେ, କିନ୍ତୁ ବଡ଼ ଦୁଃଖର କଥା ଆମେ ସେଥିରୁ ବାଦ ପଡ଼ିଲୁ। ବୋଲେ ଆମେ ଆପଣ ବିଲୁଅପ୍ କରିବେନି, ଆମେ ଯେତେବେଳେ ବାଦ ପଡ଼ିଲୁ ଆମର ସାରା ଶିକ୍ଷକ ସମାଜ କାନ୍ଦିଛନ୍ତି। ସେଦିନ କାନ୍ଦିଛନ୍ତି, ସମସ୍ତଙ୍କ ଆଶା ଥିଲା ଯେ ଆମର ମଧ୍ୟ ଘଣ୍ଟା ଚଳେ ଉଚ୍ଛେଦ ହେବ, ଆମେ ମଧ୍ୟ ଠିକା ନିଯୁକ୍ତିରେ ଇଏ କରୁଛି। ବର୍ତ୍ତମାନ ଆପଣ ଚିନ୍ତା କରିବେନି, ଆମେ କ'ଣ ଠିକା, ଆମେ ଜଣେ ଶିକ୍ଷକ, ଯେତେବେଳେ ଆମେ ଯାଉଛୁ ନିଜ ପରିଚୟ ଦେଉଛୁ ନା କ'ଣ, ତୁମେ ଠିକା ଶିକ୍ଷକ, କନିଷ୍ଠ ଶିକ୍ଷକ, କ'ଣ କନିଷ୍ଠ ଶିକ୍ଷକ, ଆମର ଜାଣ ଜଣେ ହାଇସ୍କୁଲ ଟିଚର ଯେତେବେଳେ ପାଉଥିବ 50,000, ଆମେ ପାଇଁ 12,000, ଇଏ କ'ଣ ଶିକ୍ଷାନୀତି, ଇଏ କେଉଁ ଶିକ୍ଷାନୀତି ଅଛି? ଆପଣ କେଉଁ ରାଜ୍ୟରେ ଯିବେ?